ଅଙ୍ଗନବାଡି କେନ୍ଦ୍ର ଆଗରେ ଜମି ରହିଛି ବର୍ଷା ଜଳ। କାଦୁଅ ପଙ୍କରେ ଘାଣ୍ଟି ହେଉଛନ୍ତି ଛୋଟ ଛୋଟ ଶିଶୁ। ରାଜନଗର ବ୍ଲକ ସାତଭାୟା ଥଇଥାନ ସ୍ଥଳୀରେ 4 ନମ୍ବର ରାସ୍ତା ନିକଟରେ ରହିଛି ଏହି ଅଙ୍ଗନବାଡି କେନ୍ଦ୍ର। ସମ୍ପୂର୍ଣ୍ଣ ରାସ୍ତାଟି କାଦୁଅ ଜମିରେ ପାଣି ରହିଥିଲା ବେଳେ ପିଲାମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। କାଦୁଅ ପଙ୍କରେ ଘାଣ୍ଟି ହୋଇ ଅନେକ ଶିଶୁ ଜ୍ୱରରେ ପଡ଼ିଥିବା ବେଳେ ଅନେକ ଶିଶୁ ବିଭିନ୍ନ ଚର୍ମ ରୋଗର ଶିକାର ହୋଇଥିବା ଅଭିଯୋଗ ହେଉଛି। ଥଇଥାନ ସ୍ଥଳୀରେ ଏହି ଅଙ୍ଗନବାଡି କେନ୍ଦ୍ରଟି କାଦୁଅ, ପଙ୍କ ଓ ବର୍ଷା ଜଳ ଜମି ରହିଥିବା ଯୋଗୁଁ ଅନେକ ସମୟରେ ପିଲାମାନେ କାଦୁଅରେ ପଡ଼ିଯାଇ ଘରକୁ ଫେରୁଛନ୍ତି। ଅଭିଭାବକମାନେ ଏହି କେନ୍ଦ୍ରର ଅବ୍ୟବସ୍ଥାକୁ ଲକ୍ଷ୍ୟ କରି ନିଜ ପିଲାଙ୍କୁ ଛାଡ଼ିବାକୁ ନିରାପଦ ମଣୁନାହାନ୍ତି। ଏ ସମ୍ପର୍କରେ ସ୍ଥାନୀୟ ସମାଜସେବୀ ସୁଦର୍ଶନ ରାଉତ ଏପାରି ଅବ୍ୟବସ୍ଥା ପାଇଁ ପ୍ରଶାସନକୁ ଦାୟୀ ରଖିଛନ୍ତି ଏବଂ ସ୍ଥାନୀୟ ମହିଳା ନିୟତି ପରିଡ଼ାଙ୍କ ନାତୁଣୀ ଅଙ୍ଗନବାଡି କେନ୍ଦ୍ରକୁ ଯାଇ ପଡ଼ିଯାଇଥିବାରୁ ଜ୍ୱରରେ ପୀଡ଼ିତ ହୋଇଥିବା ଅଭିଯୋଗ କରିଛନ୍ତି। ଏନେ ସରପଞ୍ଚ ପ୍ରସନ୍ନ ପରିଡ଼ାଙ୍କୁ ପଚାରିବାରୁ ସେ ଟଙ୍କା ମଞ୍ଜୁର ହୋଇଛି ବୋଲି କହିଛନ୍ତି, କିନ୍ତୁ କାମ ହୋଇନପାରିବାରୁ ଏପରି ଅବ୍ୟବସ୍ଥା ଲାଗି ରହିଛି ବୋଲି ମଧ୍ୟ କହିଛନ୍ତି। ନମସ୍କାର, ମୁଁ ପ୍ରସନ୍ନ ପରିଡ଼ା, ସରପଞ୍ଚ, ସାତଭାୟା ଗ୍ରାମ ପଞ୍ଚାୟତ। ଦେଖନ୍ତୁ, ପ୍ରଥମତଃ ଆମର ଇଣ୍ଟରନାଲ୍ ରୋଡ଼ କାମ ସରିନି, ଏଯାବତ ଆରମ୍ଭ ହେଇନି। ସେକେଣ୍ଡ କଥା ହେଲା, ଯେଉଁ ଅଙ୍ଗନବାଡ଼ି ପାଖରେ ଯେଉଁ କଥା କହୁଛନ୍ତି, ସେଠି ଆମର ଗୋଟେ ରୋଡ଼ ହେବାର ଥିଲା, ଯେଉଁଟା 1.5 ଲକ୍ଷ ଟଙ୍କା ଅଛି ଆମର ରୋଡ଼ ପାଇଁ। କିନ୍ତୁ ଏଯାବତ କାମ ଆରମ୍ଭ ହେଇପାରିନି, କାମ ସରିନି ଏପର୍ଯ୍ୟନ୍ତ। କିନ୍ତୁ ପଇସା ଆମର ଅଛି, ବର୍ଷ କାମ ହେଇଯିବ ବୋଲି ଆଶା। ହଁ, ଏ ନେଇ ଯେଉଁ ଡ୍ରେନେଜ୍ ସମସ୍ୟା କଥା କହୁଛନ୍ତି, ଡ୍ରେନେଜ୍ ଯେତେବେଳେ ହେଲା ସେତେବେଳେ ଆମେ ପ୍ରଥମରୁ କହୁଥିଲୁ ଯେ ରାସ୍ତା ସାଇଡ଼୍ରେ ଆପଣ ସ୍ୟାଣ୍ଡ ଫିଲିଂ କରନ୍ତୁ। ତ ସେଠି SDO ଯାଇ କହିବା କଥା ଯେ ଆମର ସ୍ୟାଣ୍ଡ ଫିଲିଂ ପ୍ରୟୋଜନ ନାହିଁ, ଆମେ ମାଟି ହିଁ ଫିଲିଂ କରିବୁ। ତ ଯେତେବେଳେ ମାଟି ଫିଲିଂ ହେଇଛି, ତ ବର୍ଷା ଦିନେ ସେଟା ନିଶ୍ଚିତ ଭାବରେ କାଦୁଅ ପଙ୍କ ହେଇକି ନିହାତି ପରିଡ଼ା। କରୁନାହାନ୍ତି, କାଦୁଅ ପାଣି ଜମି ରହୁଛି, ଏନି କ'ଣ କହିବେ? ଚାଲି ପାରୁନାହାନ୍ତି, ବର୍ଷା ହେଇକି ଇଏ ଜ୍ୱର ହେଇକି ନାନା ଅବସ୍ଥା। ଡ୍ରେନ୍ ହେଇଛି ଯେଉଁ, ତା ଦେହରେ ଗଳି ପଡ଼ୁଛନ୍ତି, କେତେ ଲୋକ ନଷ୍ଟ ହେଇଗଲେଣି। ରାସ୍ତାଘାଟ ଆମର ଏ 7 ନମ୍ବର ରୋଡ଼ ତ ଆମେ ତ ମୋଟରୁ ଚାଲି ପାରୁନୁ, ଆଉ ନିଜେ ନିଜେ ହେଇ ବାଗଉଛୁ ହାତ ଗୋଡ଼। ଏନି କ'ଣ ବର୍ଷାରେ ସବୁବେଳେ ପାଣି ପାଦ ପାଣି ପାଗ ତ ସବୁବେଳେ। ପିଲାମାନେ ଆଉ ପିଲାମାନେ ଯୋଉ ଅଙ୍ଗନବାଡ଼ି ଅଙ୍ଗନବାଡ଼ି ଯାଉଛନ୍ତି, ଖସିକି ଆମ ଝିଅ ତ ପଡ଼ିକି ଆଇଛି ହେଇ, ମୋ ନାତୁଣୀ। ହଁ, ଏଇଭଳିଆ ଅବସ୍ଥା ହେଇଛି। ଜ୍ୱର ଜମି ଯାଉଛି। ଏଠି ତ ଏଇ ଡ୍ରେନ୍ ଜଣେ ପଡ଼ିକି ଏମିତି ଯେଉଁ ଜାରା ଖରାପ ଅବସ୍ଥା। ଦେହ ପା ଖରାପ ହଉଛି? ଦେହ ଖରାପ, ଜ୍ୱର ବା ଘରେ ଘରେ। କ'ଣ କହିବେ କ'ଣ ସରକାରଙ୍କୁ? ସରକାର କ'ଣ କହିବେ ତ, ତମେ ତ ଯାହା କରିବ ଯାଇକି, ଆଉ ଆମେ ଆଉ କ'ଣ କରିପାରିବୁ? ତାଙ୍କୁ ତ ତୁରନ୍ତ ଆମେ ଏ ରାସ୍ତାକୁ ଟିକେ ବାଗେଇବା ପାଇଁ କୁହନ୍ତୁ। ରାଉତ, ମୋର ଏ ଭୋଗପଟିଆ ଥଇଥାନ। ଏ କ'ଣ କହିବେ, ଏଇ ଯେଉଁ ସାତଭାୟା ମଝିରେ ଯେଉଁ ଅଛି 4 ନମ୍ବର ରୋଡ଼ ପାଖରେ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରଟି ଅଛି, ତା ଆଗରେ ପାଣି ଜମି ରହିଛି, ସମ୍ପୂର୍ଣ୍ଣ କାଦୁଅ ରହିଛି, ପ୍ରାୟ ଫୁଟେ 1.5 ଫୁଟରୁ 2 ଫୁଟରୁ ପାଣି ଜମି ରହିଛି। ସେଠିକି ଅଙ୍ଗନବାଡ଼ିକି ସାଧାରଣ ଛୋଟ ଛୋଟ ପିଲାମାନେ କେମିତି ଆସୁଛନ୍ତି ଏବଂ କ'ଣ ନେଇ ସେ ନେଇ କ'ଣ କହିବେ? ଅଙ୍ଗନବାଡ଼ି କି ସେଠି ଯେଉଁ ପିଲାମାନେ ବହୁ କଷ୍ଟରେ ଯାଉଛନ୍ତି, କାଦୁଅର ହେଇକି ଯାଉଛନ୍ତି। କିନ୍ତୁ ଅନେକ ସମୟରେ ପିଲା ଆସୁନାହାନ୍ତିନି। ତାଙ୍କ ଘରେ ଛୋଟ ଛୋଟ ପିଲା ସବୁ ଦେହ ପା ଜ୍ୱର ଫର ସବୁ ପଡ଼ିଛନ୍ତି। ମାନେ ସେଠି ଗୋଟେ ସରକାରଙ୍କର ଇଏ ଉଦାସୀନତା ପାଇଁ, ପ୍ରଶାସନର ଏ ଉଦାସୀନତା ପାଇଁ ଏ ଆଜି ଏ ପରିସ୍ଥିତି ସୃଷ୍ଟି ହେଇଛି। ଗୋଟେ ଅଙ୍ଗନବାଡ଼ି ଅନ୍ତତଃ ପକ୍ଷେ ଗୋଟେ ଯାତାୟାତ ପଥ ନାହିଁ, ଯେଉଁଠି ପିଲା ଯାଇକିରି ସୁରୁଖୁରୁରେ ପାଠ ପଢ଼ିପାରିବେ, ସେ ବ୍ୟବସ୍ଥା ଏଠି ନାହିଁ। ଏଇଟା ସମ୍ପୂର୍ଣ୍ଣ ଭାବରେ ଏ ଅବହେଳା କରାହେଉଛି, ଅଣଦେଖା କରାହେଉଛି। ବଗପଟିଆ ଥଇଥାନ ଅନେକ ଜାଗାରେ ବର୍ତ୍ତମାନ ଦେଖନ୍ତୁ ଆପଣ, ପ୍ରତ୍ୟେକ ରୋଡ଼ର ପାଣି କାଦୁଅ, ଯେଉଁ ଆବର୍ଜନା ପାଣି ଭର୍ତ୍ତି ହେଇଛି, କାଦୁଅ ଭର୍ତ୍ତି ହେଇଛି। ଏଠି ଲୋକ ଘରୁ ବାହାରି ପାରୁନାହାନ୍ତିନି, ଯେ ପିଲା ଛୁଆ ସ୍କୁଲକୁ ଯାଇପାରୁନାହାନ୍ତିନି। ଅନେକ ଘରେ ବର୍ତ୍ତମାନ ରୋଗ ଶଯ୍ୟାରେ ପଡ଼ୁଛନ୍ତି, ଥଣ୍ଡା ରୋଗ, ଗୋଡ଼ ମାନେ ଇଏ ମାନେ ଇଏ ହେଉଛି, ଘା ହେଇଗଲାଣି। ମାନେ ଲୋକ ଏ ଯେଉଁ ଡ୍ରେନ୍ ହେଇଛି, ଏ ଡ୍ରେନ୍ରେ ଲୋକ ପଡ଼ିକିରି ଇଞ୍ଜୁର୍ଡ଼ ହେଇକିରି ବର୍ତ୍ତମାନ କଟକରୁ ମେଡ଼ିକାଲରୁ ଆସିକି ଟ୍ରିଟମେଣ୍ଟ ହେଉଛନ୍ତି। ଗାଈ ଗୋରୁ ପଡ଼ିକିରି ମଲେଣି ଅନେକ। ଏ ପ୍ରକାର ଅବ୍ୟବସ୍ଥା। ଏ ଡ୍ରେନେଜ୍ ବିଭାଗ ଯେଉଁ ରାସ୍ତା କଲା, ଯେଉଁ ଡ୍ରେନ୍ କଲା, ତାର ଯେଉଁ ଡ୍ରେନ୍ କରୁ କିଛି ଅସୁବିଧା ନାହିଁ, କିନ୍ତୁ ତାର ଯେଉଁ ମେନ୍ ମୁଖ୍ୟ ରାସ୍ତା, ଯେଉଁଟାକି ଯାତାୟାତ ପଥ, ତାକୁ ସମ୍ପୂର୍ଣ୍ଣ ଭାବରେ ତାଡ଼ି ମକଚି ନଷ୍ଟ କରିଦେଇଛି। ଯେଉଁଥିପାଇଁ ବର୍ତ୍ତମାନ ସେ ପକ୍କା ରାସ୍ତାଟା କଚ୍ଚା ରାସ୍ତାରେ ପରିଣତ ହେଇଛି। ବର୍ତ୍ତମାନ ଯିବା ଆସିବା ପୁରା ସମ୍ପୂର୍ଣ୍ଣ ଭାବରେ ଠପ୍ ହେଇଯାଇଛି।